ଝାଡ଼ଖଣ୍ଡରେ ଉପେକ୍ଷିତ ଓଡ଼ିଆ ଓଡ଼ିଆ ଭାଷା ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ଚଳିତ ବର୍ଷ ସିଲାବସ୍ରୁ ହଟାଇଦେଲେ ଓଡ଼ିଆ ଭାଷା ଓଡ଼ିଆ ପିଲାଙ୍କୁ ଦିଆଯାଇଛି ହିନ୍ଦୀ ପାଠ୍ୟପୁସ୍ତକ ଝାଡ଼ଖଣ୍ଡ ରାଜ୍ୟରେ ମୋଟ 24 ଜିଲ୍ଲାରୁ 10 ଜିଲ୍ଲାରେ ଓଡ଼ିଆ ଭାଷାଭାଷୀଙ୍କ ସଂଖ୍ୟା ସର୍ବାଧିକ ରାଜ୍ୟର ମୋଟ ଜନସଂଖ୍ୟାର 30% ଓଡ଼ିଆ 10 ଜିଲ୍ଲାରେ 400 ଅଧିକ ଓଡ଼ିଆ ବିଦ୍ୟାଳୟ ମଧ୍ୟ ରହିଛି ବିହାରଠାରୁ ଅଲଗା ହେବା ପରେ ବହୁ ବିଳମ୍ବରେ ହେଲେ ମଧ୍ୟ 2011 ଏଠାରେ ଓଡ଼ିଆ ଭାଷାକୁ ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ମିଳିଛି ଏସବୁ ସତ୍ତ୍ୱେ ବି ଦ୍ୱିତୀୟ ଶ୍ରେଣୀ ନାଗରିକ ଭାବେ ଜୀବନ ଜିଉଁଛନ୍ତି ଏଠାରେ ବସବାସ କରୁଥିବା ଓଡ଼ିଆ ଏଇ ଯେମିତି ଝାଡ଼ଖଣ୍ଡର ପୂର୍ବ ସିଂହଭୂମି ଜିଲ୍ଲା ବାହାଡ଼ଗୋଡ଼ା ବ୍ଲକର ଖଣ୍ଡା ମୌଦା ଗମ୍ଭାରିଆ ଶାସନ ଓ କୁହିଆପାଳ ଅଞ୍ଚଳର କଥା ଏଠାରେ ଓଡ଼ିଆ ସ୍କୁଲ ଅଛି ସତ କିନ୍ତୁ ଶିକ୍ଷକ ଓ ପାଠ୍ୟପୁସ୍ତକ ନାହିଁ ଓଡ଼ିଶା ସରକାର ଓଡ଼ିଆ ପାଠ୍ୟପୁସ୍ତକ ଏବଂ ଶିକ୍ଷକ ଦେଉଥିଲେ ମଧ୍ୟ ଝାଡ଼ଖଣ୍ଡରେ ଥିବା ସ୍କୁଲଗୁଡ଼ିକରେ ମିଳୁନି ଓଡ଼ିଆ ବହି ଏମିତିକି ସ୍କୁଲଗୁଡ଼ିକରେ ନୂଆ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦେବା ମଧ୍ୟ ବନ୍ଦ କରି ଦିଆଯାଇଛି କି ଯେଉଁଠି ଆମେ ଛିଡ଼ା ହୋଇକି ଯେଉଁ ସ୍କୁଲରେ ଅଛୁ ସେଠି ଗୋପବନ୍ଧୁ ଦାସ ଭଳିଆ ଲୋକ ଏଇ ଏଇ ସ୍କୁଲକୁ ଆସି ଏଇ ମାଟି ଦେଇକି ଯାଇଛନ୍ତି ପୁରା ଦୁଃଖର ବିଷୟ ଏଠିକାର ପିଲାମାନେ ଆଜି ବର୍ତ୍ତମାନ ହିନ୍ଦୀରେ ପାଠ ପଢ଼ୁଛନ୍ତି ଲେଖୁଛନ୍ତି ହିନ୍ଦୀରେ ଓଡ଼ିଆ କହୁଛନ୍ତି ନା ଶୁଦ୍ଧ ହିନ୍ଦୀ ନା ଶୁଦ୍ଧ ଓଡ଼ିଆ ଏଇ ପ୍ରକାର ପରିସ୍ଥିତିରେ ଆମେ ଅଛୁ ଆମକୁ ନିଜକୁ ମନେ ଆମେ ନିଜେ ଭାବୁଛୁ ଆମେ ଏଠି ରହିକି ଗୋଟେ ମାନେ ଗୋଟେ ଯାଯାବର ଭଳିଆ ଜୀବନ କାଟାଉଛୁ ଏଇ କିଛିଦିନ ତଳେ JPC ଯେଉଁ ଆପଣ ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନରେ ଆମର ଓଡ଼ିଆ ଇଏ ବିଷୟକୁ ଉଠାଇ ଦିଆଗଲା ତାପରେ ଆପଣ ସିଲେବସ୍କୁ ଯାଇକି ଦେଖିବେ ସ୍କୁଲଗୁଡ଼ିକରେ ସିଲେବସ୍ରେ ଓଡ଼ିଆ ହିନ୍ଦୀ ଉର୍ଦ୍ଦୁ ସବୁ ଅଛି କିନ୍ତୁ ଓଡ଼ିଆକୁ ବାଦ ଦେଇ ଦିଆଯାଇଛି ଏଠିକାର ତ କୌଣସି ସାମ୍ବାଦିକ ଆସେନି ଝାଡ଼ଖଣ୍ଡର କୌଣସି ସାମ୍ବାଦିକ ଆଜି ପର୍ଯ୍ୟନ୍ତ ଗୁହାପାଳ ସ୍କୁଲ ଚାଲିଛି କି ଗଲା କି ନାହିଁ କେବେ ଦେଖିଲେ ଆସିନି କିନ୍ତୁ ଓଡ଼ିଶାରୁ ପ୍ରାୟ ବର୍ଷରେ ଗୋଟେ ନାହିଁ ଗୋଟେ ସାମ୍ବାଦିକ ଆସନ୍ ଏବଂ ହାଉସ୍ କମିଟି ପ୍ରାୟ 3-4 ଥର ଆସିସାରିଛି ମିନିଷ୍ଟରମାନେ ଆସିଛନ୍ ପ୍ରସନ୍ନ ଦାସ ସ୍ପିକର ଥିଲେ ସିଏ ଆସିଛନ୍ ରାଣା ବାବୁ ଆସିଥିଲେ କିନ୍ତୁ କିଛି କାମ ହୋଇପାରିନି ତେଣୁ ଆପଣମାନେ ଆସିଛନ୍ ରିପୋର୍ଟିଂ ଏଇଟା ଜୋରସୋର କରୁନ୍ ଆମେ ଆନ୍ଦୋଳନ କରିତେ ରାଜି ଅଛି ଗୃହ କମିଟି ପଠାଇ ଆମ ଅଞ୍ଚଳ ଦେଖିଯାଆନ୍ତୁ ତାପରେ ସେମାନେ ଝାଡ଼ଖଣ୍ଡ ଆସି ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେମାନେ କଥାବାର୍ତ୍ତା କରନ୍ତୁ ଯେ ଯେଉଁ ଆମ ସମ୍ପର୍କ ଆଗରୁ ରହିଛି ବିହାର ଓଡ଼ିଶା ମଧ୍ୟରେ ତାପରେ ବିହାର ଝାଡ଼ଖଣ୍ଡ ଓଡ଼ିଶା ହେଲା ସେହି ସମ୍ପର୍କ ଆମର ବଜାୟ ରହୁ ଓଡ଼ିଆ ଯେମିତି ବଞ୍ଚି ରହୁ ଏଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କୁ ଚିଠି ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟ ରାଜ୍ୟରେ ସଂଖ୍ୟାଲଘୁ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ପଢ଼ାରେ ବ୍ୟାଘତ ନେଇ ଉଦ୍ବେଗ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଓଡ଼ିଆ ଭାଷା ସମ୍ପ୍ରଦାୟ ବସବାସ କରୁଥିବା ଅଞ୍ଚଳଗୁଡ଼ିକରେ ଓଡ଼ିଆ ମାଧ୍ୟମିକ ସ୍କୁଲଗୁଡ଼ିକୁ ଝାଡ଼ଖଣ୍ଡ ରାଜ୍ୟ ଶିକ୍ଷା ବିଭାଗ ହିନ୍ଦୀ ମାଧ୍ୟମିକ ସ୍କୁଲକୁ ମିଶାଇ ଦେଉଛନ୍ତି ଏବଂ ଏହା ପଛରେ ଓଡ଼ିଆ ଭାଷା କହୁଥିବା ଛାତ୍ରଛାତ୍ରୀ ଏବଂ କର୍ମଚାରୀ କମ୍ ଥିବା ଦର୍ଶାଇ ପଦକ୍ଷେପ ନେଉଥିବା କୁହାଯାଉଛି ଏହା ସମ୍ବିଧାନରେ ଉଲ୍ଲେଖ ଥିବା ମେଣ୍ଟେନାନ୍ସ ଆଣ୍ଡ ପ୍ରମୋସନ୍ ଅଫ୍ ଲାଙ୍ଗୁଇଷ୍ଟିକ୍ ଡାଇଭର୍ସିଟି ଓ ରାଇଟ୍ସ ଅଫ୍ ଲାଙ୍ଗୁଇଷ୍ଟିକ୍ ମାଇନୋରିଟି ବିରୋଧରେ ଯାଉଛି ଝାଡ଼ଖଣ୍ଡରେ ବସବାସ କରୁଥିବା ଓଡ଼ିଆ ଭାଷା କହୁଥିବା ଜନସଂଖ୍ୟାକୁ ଓଡ଼ିଆ ଭାଷାରେ ଶିକ୍ଷା ପ୍ରଦାନ କରିବା ଓ ସହଜ କରିବା ଦିଗରେ ପଦକ୍ଷେପ ନେବାକୁ କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିଛନ୍ତି ସେହିପରି ଝାଡ଼ଖଣ୍ଡର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ଦିନେଶ ଷଡ଼ଙ୍ଗୀ କହିଛନ୍ତି ସୀମାରେ ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ସଂଘର୍ଷ ଜାରି ରହିବ ଲୋକଙ୍କ ମନରେ ଗୋଟେ ଶଙ୍କା ସୃଷ୍ଟି କରା ଯେ ଏହା ମାନେ ହେଉଛି ଯେ ହାତରେ ନ ମାରିକରି ଭାତରେ ମାରିବା ସ୍ଲୋ ପଏଜନିଂ କରି ଓଡ଼ିଆକୁ ଖତମ କର ତେଣୁ ତା ବିରୁଦ୍ଧରେ ସମସ୍ତଙ୍କ ମନରେ ଗୋଟେ ରୋଷ ଆକ୍ରୋଶ ହେଲା ଜାତ ହେଲା ଏବଂ ଭବିଷ୍ୟତ ମୁଁ କହିଲି ଭବିଷ୍ୟତ ତ କାହାକୁ ଜଣାନାହିଁ କିନ୍ତୁ ଯେତେଦିନ ଆମେ ବଞ୍ଚିଛୁ ଓଡ଼ିଆ ଭାଷା ନିଶ୍ଚିତ ଭାବରେ ବଞ୍ଚି ରହିବ ମୁଁ ଏତିକି ଦୃଢ଼ ବିଶ୍ୱାସ ମୋର ରହିଛି ପଡ଼ୋଶୀ ରାଜ୍ୟରେ ଓଡ଼ିଆ ଭାଷା ବିରୋଧରେ ଷଡ଼ଯନ୍ତ୍ର ଏପଟେ ନିଘୋଡ଼ ନିଦ୍ରାରେ ରାଜ୍ୟ ସରକାର ପ୍ରଶ୍ନ ଉଠୁଛି ଭାଷାକୁ ନେଇ କାହିଁକି ଗୁରୁତ୍ୱ ଦେଉନାହାନ୍ତି ରାଜ୍ୟ ସରକାର ଏଠାରେ ରହୁଥିବା ଓଡ଼ିଆ ଭାଷାଭାଷୀଙ୍କ ସମସ୍ୟା ବୁଝିବା ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ କି ରାଜ୍ୟରେ ଦ୍ୱିତୀୟ ସରକାରୀ ଭାଷାକୁ ସିଲାବସ୍ରୁ ବାଦ ଦିଆଯିବା ଯୁକ୍ତିଯୁକ୍ତ କି ଝାଡ଼ଖଣ୍ଡ ଗୁହାଜାପାଳରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍